ଭାଇର ଦୀର୍ଘ ଜୀବନ କାମନା କରିବା, ଦୀର୍ଘାୟୁ କାମନା କରିବା ସବୁ ଭଉଣୀର ଇଚ୍ଛା। ଭଉଣୀ କିନ୍ତୁ ସୁରକ୍ଷିତ ରହୁ, ତାର ମଙ୍ଗଳ ହଉ, ଏଇଟା ସବୁ ଭାଇର ଚିନ୍ତା। ଏ ପର୍ବପୁତ୍ରରେ ମୋତେ ବତେଇ ଦେଉଛି ଆପଣଙ୍କୁ ଆରମ୍ଭ କେବେ ହେଲା। ଆରମ୍ଭ ଯେତେବେଳେ ଶିଶୁପାଳକୁ ମାରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଚକ୍ର ଛାଡ଼ିଲି, ସୁଦର୍ଶନ ଚକ୍ର ଛାଡ଼ିଲା ବେଳକୁ ଆଙ୍ଗୁଳିରେ ଟିକେ ରକ୍ତ ବାହାରିଲା, କଟିଗଲା। ସେ ସମୟରେ ଦ୍ରୌପଦୀ ପାଖରେ ଥିଲେ ଏବଂ ତାଙ୍କର ଶାଢ଼ୀର ଆଞ୍ଚଳ ଯାହାକୁ କହୁଛନ୍ତି କପଡ଼ା ଚିରିକରି ଭଗବାନ ଶ୍ରୀକୃଷ୍ଣଙ୍କର ହାତରେ ରକ୍ତ ବନ୍ଦ କରିବା ପାଇଁ ଲଗେଇଲି। ଏବଂ ଭଗବାନ ସେ ସମୟରେ କହିଥିଲେ ଇଏ ଦୁଇ ସୂତାର କପଡ଼ାର ଋଣ ମୁଁ ପରିଶୋଧ କରିବି। ଯେତେବେଳେ କୁରୁ ମହାସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ଆରମ୍ଭ ହେଲା, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ରକ୍ଷା କରିଥିଲେ। ସେଇ ଦିନଠାରୁ କହୁଛି ଶାସ୍ତ୍ର ଯେ ରକ୍ଷାବନ୍ଧନ ଆରମ୍ଭ ହେଲା। ଏବଂ ଭାରତବର୍ଷ ସନାତନ ଧର୍ମରେ ସବୁଠାରୁ ପବିତ୍ର ପର୍ବ ଏଇଟା, ସବୁ ଭଉଣୀମାନଙ୍କୁ ଓଡ଼ିଶାର ଏବଂ ଭାରତବର୍ଷର ଏବଂ ମାନବ ସମାଜର ସବୁ ଭଉଣୀମାନଙ୍କୁ ବହୁତ ବହୁତ ଶୁଭକାମନା। ସମସ୍ତେ ସୌଭାଗ୍ୟବତୀ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଏବଂ ଇଏ ସମ୍ପର୍କ ଯୁଗେ ଯୁଗେ ଥାଉ, ମାତୃ ସମାଜ ସବୁବେଳେ ସୁରକ୍ଷିତ ହଉ ଏବଂ ସବୁବେଳେ ତାଙ୍କର ମଙ୍ଗଳ ହଉ। ସମାଜ ନୂଆ ସମାଜ ଗଠନ କରିବାରେ ନାରୀ ସଶସ୍ତ୍ରୀକରଣ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି। ଏଠି ମଧ୍ୟ ଓଡ଼ିଶା ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଗୁଡ଼ିଏ ମହିଳାଙ୍କର ହିତର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ସୁଭଦ୍ରା ଯୋଜନା ମଧ୍ୟ ଲାଗୁ ହେବା ପାଇଁ ଯାଉଛି। ସବୁ ଭଉଣୀମାନଙ୍କର ପାଖରେ ଆମେ 50,000 ଟଙ୍କାର ମନି ଭାଉଚର୍ ପଠାଇବୁ, ଯେମିତି କେବେ ତା'ର ଅଣ୍ଟିରେ ପଇସାର ଅଭାବ ରହିବ ନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ ମାଆ ଭଉଣୀ ସେ ପଇସା ବ୍ୟବହାର କରିପାରିବେ। ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।